ये नंगलर अधा मोना भीतर रहलानी
আজ পুরো দেশি সর্বদা পড়া পেয়েছি প্রকাশে মনোযোগ দিয়েছি রাজনীতি মনে মিশে ভগিয়া ଗୋଟେ ସାଇଡ୍ ମନେ ପଡୁଛି କହିବି ଗାମୁଛା ପିନ୍ଧିକି ଯାଉଛି ପଛୁଆ ଗାମୁଛା ପିନ୍ଧିକି ଯାଉଛି ପଛୁଆ ହଁ ତା ପଛୁଆ ବେଗ ତୋଳ ପଛୁଆ କି ମିନକି ପାଳିବା ସୁଧାନା ଗାମୁଛା ଟେକିକି ଛାଡ଼ିବିନି ବେ ଶଳା ଦଇନା କୁରୁବେ ନା କହିକି ସେ ପତାକା ନାଲି ଝଣ୍ଡା ମାରି ଦେଇକି ଚାଲା କାଚ ବାପା ନୂଆ ଯାଇକି ଧରିଛି ରିଙ୍କୁ ଭାଇକି ଡାଇରେକ୍ଟ ଗୋଟା ଗଲତି କରିକି ଫାଇନାଲ କରିଦେଇଛି ଏ ଜମିଟା ମୋ ନାଁରେ ଜମି ମୋର ଏ ଜମି ମୋର ଜମି ମୋର ନନସେନ୍ସ ରାସ୍ତାରେ ରାସ୍ତାରେ ଇଡିଏଟ ବେଝିବା ପଟି করে ଜମି ମୋର ଜମି ମୋର ସନ୍ତୁଷ୍ଟ ନୁହଁ ମତେ ଦି ଜଣ ଯାକ ଦରକାର ମାନେ ଆମ ଦି ଜଣ ଯାକ ଦରକାର ମାନେ ଦୁଇ ମାନ ବୋଲା ଦ୍ରୌପଦୀ ଯଦି 5-5 ଟଙ୍କାକୁ ସମ୍ଭାଳି ଦେଲେ ମୁଁ ତମ ଦି ଜଣ ଯାକ ସମ୍ଭାଳି ପାରିବିନି କାହିଁକି হাওড়া ইঞ্জিনে সম্ভার করবি হাওড়া ভাগ করে দিব কে তাহলে ভাগটা বাঁধি দেবা দিনটা কাল রাতিটা সে কথা তবে জানিব এ ভগিয়া ওরে ভগে ওরে এ ভগো এ ভগে এ মতে কি ওদের বলে বাবা আরে কে কা যাবি এ বার করে মোর রাত বার করে তুই তোমাদের কে পিটে লনি কে ভোকাই কইনি কথা এ না খাই ঠিক আছে চালিল দয়ালে ମୁଁ ତାକୁ ଦାନ ଦେଇଦେଲି ଆଉ ଦିନ 12 ଘଣ୍ଟା ତାର ଆଉ ରାତି 12 ଘଣ୍ଟା ତ ଜାଣେତି କୁଳୁକ ନେଇ ବିକୁଦାରି ମୋର ଗୋଟେ କଣ୍ଡିସନ କଣ୍ଡିସନ ଗୁଡ଼ି କଣ କଣ୍ଡିସନ କହିବି ମାନନୀୟ ରାଜା ଭାଇ के रास्ता है बोलो जीवो बिना पर की गाड़ी गाड़ी जीवो पार्टी बाबू कृष्ण जीवो बिजली का चला बोल जीवो बिजली चला गाड़ी को जीवो बेटा बिजली को ସେଇ କଥାରେ ଚଗାଲି ଯେ ପିଙ୍କୁଦାକୁ ପଠେଇଥିଲି ରବିତା ପାଖକୁ ଗୋଟେ ହେଲମେଟ ଆଣିବାକୁ କି ହେଲମେଟ ଆଣିଥିଲା କେଜାଣି ତାର ଡ୍ୟୁଟି ବେଳେ ଅଧାରେ ଫାଟି ଚଗଲି ବିନା ହେଲମେଟ ମୋର ଗାଡ଼ି ଚଳିଆ ପୁରୁଣା ସତରେ ତମ ଯଦି ଚଲେଇବାର ଇଚ୍ଛା ତମେ ଚଲଉନ ଚଲେଇବି ଚଲଉ ମୁଁ କଣ ସମ୍ଭାଳି ଯାଉଛି ମୁଁ ଜାଣିପାରେ
prima noche, ligamos. ଆଉ ଟିକେ ଲାଗିବ। ଭଲ ଲାଗୁଛି ମଜା ଲାଗୁଛି କଥା ଯେମିତି ବିକଣି ଆଜିବ କଥା କଣ ସାର୍ ମୁକ୍ତି ସାରିଲାଣି କଥା କଣ ଖାଲି ମଜିବ Prima noche, ligamos. কি শান্তি মৌসা কি অপূর্ব শান্তি ତମକୁ ଠିକ ଏଇ ଟାଇମରେ ଆସିବାର ଥିଲା ମତେ ଯାହା ଲାଗୁଛି ତମ ଝିଅର ଖୁସି ତମେ ଦେଖି ପାରୁନ ମୋର କାହିଁ ଅବିଶ୍ୱାସ ହଉଛି ତୋ ମା ଉପରେ ତୁ ଯେଉଁ ଡ୍ରଇଂରେ ଘର ଭିତରେ ଦି ଦୁଇଟା ଟୋକା ଧରି କରୁଛୁ ମୁଁ ତ ଦେଖୁଛି ତୁ ବାହା ହେବା ପୂର୍ବରୁ ମା ହେଇଯିବ ମଉସା କଣ କଥା କହୁଛ ଦାଢିନା ସେଟା କରୁଛି ବର୍ଷ ହେଲା କାଟିବି ଇଏ ବାହା ମା ହେଇছে କଣ କରୁଛ ହବନି କଣ ହବନି କଣ ଜଣେ ଜଣେ ଇଞ୍ଜିନ ଲାଗିଛି ହବା ବୋଲି ମଉସା ମଉସା ଆରେ ହୁଅ ଦିଗା ଯାହା ବି ସିମର 10 ଟଙ୍କା ଆଣିଛି ହଂସ କାମ ବାକି ଥିଲା କଲର ଟିକେ ଆଣି କମ୍ପ୍ଲିଟ କରିଦେଲେ ମଉସା ଆଉ କଣ ଅଛି ଏଇଠି ପାପା ମଉସା ଦିନ ପିଲାମାନେ ଟେନସନ ହେଇଛି ଛୁଆ ଜନ୍ମ କଲେଣି ମୋର ବି କାକେଇବାକୁ ବହୁତ ଇଚ୍ଛା ହଉଛି ଝିଅକୁ ପ୍ରବଳ ଭୋକ ମାନିବାକୁ ପଡିବ ଇରେ ଏ ତାଳ ଗଛ ଲଗା ଗଛକୁ ସମ୍ଭାଳି ଦଉଛି ଆଉ କଣ କହିଲ ବାପା ଆଉ କଣ ଏ ଝିଅ କାହାର କହିଲ ତମ ଝିଅଟି ତମ ବାପାଙ୍କ ପାଖରେ ଟିକେ ଅଛି ଭୁଲ ଆଣିଛୁ ଟିକେ କାହିଁକି ଆମେ କହିଲୁ ମା ଗୋରାଟାକୁ ଭଲ ପାଉଛି ନା ଖାଇବାକୁ ଭାଗ ହେଇଟି ବାପା ଯାକ ବହୁତ ଭଲ ଆମର ଖଟି ମାନେ ଫୁଲ ଏକ୍ସପ୍ରେସ ସେଥିପାଇଁ ମତେ ଦି ଜଣ ଯାକ ଦରକାର ମଉସା ବାପାରେ